ଏହି କରୋନା ମହାମାରୀର ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଆପଣମାନେ ସର୍ବଦା ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ବାରମ୍ବାର ହାତକୁ ସଫା ରଖନ୍ତୁ, ଦୋକାନ ହାଟ ବଜାର ଓ ବସ୍ଷ୍ଟାଣ୍ଡ ପ୍ରଭୃତି ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ବ୍ୟବହାର ଓ ସାମାଜିକ ବ୍ୟବଧାନ ପାଳନ କରିବା ବାଧ୍ୟତାମୂଳକ ଅଟେ ଏବଂ ଜରୁରୀ କାର୍ଯ୍ୟ ନଥିଲେ କେହି ବାହାରକୁ ବାହାରନ୍ତୁ ନାହିଁ। ଏହି ନିୟମ ଗୁଡ଼ିକୁ ପାଳନ କରନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ନିଜ ପରିବାର ଓ ସହରବାସୀଙ୍କୁ ସୁରକ୍ଷିତ ରଖନ୍ତୁ। ଯଦି ଏହି ନିୟମ ଗୁଡ଼ିକ ଉଲ୍ଲଂଘନ କରନ୍ତି ତାହେଲେ COVID-19 ନିୟମ ଅନୁଯାୟୀ ଫାଇନ୍ ଆଦାୟ କରାଯିବା ସଙ୍ଗେ ସଙ୍ଗେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାର୍ଯ୍ୟନିର୍ବାହୀ ଅଧିକାରୀ ସୁବର୍ଣ୍ଣପୁର ପୌର ପରିଷଦ। ସୁବର୍ଣ୍ଣପୁର ଜିଲ୍ଲାରେ ପୁଣି 42 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏଥିନେଇ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଯାଇଛି, ଯାହାକି ଏମାନେ ଦ୍ୱିତୀୟ ଲହରର ଶିକାର ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାପଡ଼ିଛି। ତେବେ 15 ତାରିଖ ପର୍ଯ୍ୟନ୍ତ 79 ଜଣ ବ୍ୟକ୍ତି COVID-19 ପଜିଟିଭ୍ ଚିହ୍ନଟ ହୋଇଥିଲେ। ମାତ୍ର ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଥିବାରୁ ଜିଲ୍ଲା ପ୍ରଶାସନ ଓ ସଦର ପୌର ପରିଷଦ ବେଶ୍ ଯତ୍ନବାନ ହୋଇଛନ୍ତି, ଯାହାକି ଜନସାଧାରଣଙ୍କ ଭିତରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି ଏବଂ ଅତି ଜରୁରୀ ନହେଲେ ଲୋକମାନେ ଘରୁ ନ ବାହାରିବା ପାଇଁ ସଦର ପୌର ପରିଷଦ ଘୋଷଣା କରିଛି। ତେଣୁ କୋଭିଡ୍ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପରିଧାନ କରିବା ତଥା ହାତ ଧୋଇବା ସାଙ୍ଗକୁ 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଟିକାକରଣ କେନ୍ଦ୍ରକୁ ଯାଇ ଟିକା ନେବା ନିମନ୍ତେ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ସେପଟେ କୋଭିଡ୍ ନିୟମ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସଦର ପୌର ପରିଷଦ ପକ୍ଷରୁ ସହରରେ ଡାକବାଜି ଯନ୍ତ୍ର ଦ୍ୱାରା ଘୋଷଣା କରାଯାଇଛି। ଦ୍ୱାରା ସୁବର୍ଣ୍ଣପୁର ପୌରାଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ କରୋନା ମହାମାରୀର ପୁନର୍ବାର ସଂକ୍ରମଣ ବଢ଼ୁଅଛି। ଏହି କରୋନା ମହାମାରୀର ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଆପଣମାନେ ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।